ରୋଷେଇ ଗ୍ୟାସ୍ରୁ ସବସିଡ଼ି ହଟାଇଲେ ସରକାର। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ନିକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ନିକ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ମହଙ୍ଗା ହେଲା ରୋଷେଇ ଗ୍ୟାସ୍ ସିଲିଣ୍ଡର, କାରଣ ସିଲିଣ୍ଡର ପିଛା ସରକାର ଯେଉଁ ସବସିଡ଼ି DBT ଜରିଆରେ ଦେଉଥିଲେ ତାହା ଆଉ ଦେଉନାହାନ୍ତି, କାରଣ ସରକାର ଏବେ ସବସିଡ଼ି ବ୍ୟବସ୍ଥା ଉଚ୍ଛେଦ କରିଛନ୍ତି। ସେପ୍ଟେମ୍ବର 1 ସୁଦ୍ଧା ସବସିଡ଼ି ଯୁକ୍ତ ଏବଂ ସବସିଡ଼ି ରହିତ 14.2 କିଲୋଗ୍ରାମ ରୋଷେଇ ଗ୍ୟାସ୍ର ଦାମ ପାଖାପାଖି ସମାନ 594 ଟଙ୍କା ରହିଛି। କରୋନା ମହାମାରୀ ବେଳେ ସବସିଡ଼ି ଏବଂ ଅଣ ସବସିଡ଼ି ଗ୍ୟାସ୍ର ଦାମ ପାଖାପାଖି ହେବା ପରେ ସରକାର ଗତ 4 ମାସ ହେବ ହିତାଧିକାରୀଙ୍କ ଆକାଉଣ୍ଟକୁ କୌଣସି ନଗଦ ଟଙ୍କା ଟ୍ରାନ୍ସଫର କରିନଥିବା ଜଣାପଡ଼ିଛି। କରୋନା ବେଳେ ଦେଶର ଅର୍ଥନୈତିକ ସ୍ଥିତି ଭୁଶୁଡ଼ି ପଡ଼ିଥିବା ବେଳେ ସବସିଡ଼ି ନଦେଇ ସରକାର ଚଳିତ ଆର୍ଥିକ ବର୍ଷରେ 20,000 କୋଟି ଟଙ୍କାରୁ ଅଧିକ ଟଙ୍କା ବଞ୍ଚାଇ ପାରିବେ। ସରକାର 2021 ଆର୍ଥିକ ବର୍ଷ ପାଇଁ ପେଟ୍ରୋଲିୟମ ସବସିଡ଼ି ଭାବରେ 40,915 କୋଟି ଟଙ୍କା ଆବଣ୍ଟନ କରିଛନ୍ତି। ଗତ ଆର୍ଥିକ ବର୍ଷରେ ସରକାର 38,569 କୋଟି ଟଙ୍କା ଆବଣ୍ଟନ କରିଥିଲେ। ଏବେର ଆବଣ୍ଟନ ମୂଲ୍ୟ ପୂର୍ବ ତୁଳନାରେ 6% ବୃଦ୍ଧି ହୋଇଛି। ତେବେ ଚଳିତ ଆର୍ଥିକ ବର୍ଷ ପାଇଁ LPG ସବସିଡ଼ି 37,256.21 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ପ୍ରଥମ ତ୍ରୟମାସର ମୋଟ ସବସିଡ଼ିରୁ ପ୍ରାୟ 1900 କୋଟି ଟଙ୍କା ସରକାର ସଞ୍ଚୟ କରିବାକୁ ଯୋଜନା କରିଛନ୍ତି। ସୂଚନାଯୋଗ୍ୟ, ପେଟ୍ରୋଲିୟମ ସାମଗ୍ରୀର ଦରଦାମ ବିଶ୍ୱ ବଜାରରେ କମିବା ପଛରେ ବିଶ୍ୱ ତୈଳ ବଜାର ମୁଖ୍ୟତଃ ଦାୟୀ ବୋଲି କୁହାଯାଉଛି। ହେଲେ ତେଲ କମ୍ପାନୀଗୁଡ଼ିକ ସବସିଡ଼ିଯୁକ୍ତ ରନ୍ଧନ ଗ୍ୟାସ୍ର ମୂଲ୍ୟ ଏବେ 594 ଟଙ୍କାକୁ ବଢ଼ାଇଛନ୍ତି। ପୂର୍ବ ବର୍ଷ ଜୁଲାଇରେ ସିଲିଣ୍ଡର ଦାମ କିନ୍ତୁ 494.35 ଥିଲା। ଯଦି ଏହା ବୃଦ୍ଧି ହୋଇନଥାନ୍ତା 14.2 କିଲୋଗ୍ରାମ ଘରୋଇ LPG ସିଲିଣ୍ଡର ମୂଲ୍ୟ 100 ଟଙ୍କାରୁ ଅଧିକ ଶସ୍ତା ରହିଥାନ୍ତା। ଭାରତରେ ପ୍ରାୟ 27.76 କୋଟି LPG ଗ୍ରାହକ ଅଛନ୍ତି। ଏଥିମଧ୍ୟରୁ ପ୍ରାୟ 1.5 କୋଟି December 2016 LPG ସବସିଡ଼ି ପାଇବାକୁ ଯୋଗ୍ୟ ନୁହନ୍ତି, କାରଣ ସେମାନଙ୍କ ଆର୍ଥିକ ବାର୍ଷିକ ଟିକସ ଯୋଗ୍ୟ ଆୟ 10 ଲକ୍ଷରୁ ଅଧିକ ରହିଛି। ଏଥିରୁ ପ୍ରାୟ 26.12 କୋଟି ଗ୍ରାହକ DBT ଯୋଜନା ଜରିଆରେ ସବସିଡ଼ି ପାଉଥିଲେ। ସଦ୍ୟତମ ରିପୋର୍ଟ ଅନୁଯାୟୀ 18 କୋଟି ଗ୍ରାହକ ସବସିଡ଼ି ପାଇନାହାନ୍ତି। ସରକାର ଏବେ କେବଳ ଗରିବ ଲୋକଙ୍କୁ ସବସିଡ଼ି ଯୋଗାଇବା ଉପରେ ଧ୍ୟାନ ଦେଉଛନ୍ତି। କୋଭିଡ୍ ମହାମାରୀ ସମୟରେ 3 ମାଗଣା LPG ସିଲିଣ୍ଡର ନେବାକୁ ଥିବା ପ୍ରାୟ 8 କୋଟି ହିତାଧିକାରୀଙ୍କ ଆକାଉଣ୍ଟରେ 9,709.86 କୋଟି ଟଙ୍କା ଟ୍ରାନ୍ସଫର କରାଯାଇଛି। ଗତ କିଛି ମାସ ହେବ ସରକାର ସବସିଡ଼ିକୁ ସମ୍ପୂର୍ଣ୍ଣ ରୂପେ ହଟାଇ ଦେଇଛନ୍ତି। ଏହି ସବସିଡ଼ି ଟଙ୍କାକୁ ସରକାର କଲ୍ୟାଣମୂଳକ କାର୍ଯ୍ୟରେ ଖର୍ଚ୍ଚ କରିଥିବା ସୂଚନା ରହିଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।